ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ। ଆଜି ଆପଣଙ୍କ ନିକଟରେ ଏକ କବିତା ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ରହିଛି ଫୁଲ। ଏହା ମୋର ନିଜସ୍ୱ ରଚନା। ଆଶା କରୁଛି ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ପସନ୍ଦ ଆସିବ। ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ଭିତରେ ବୃକ୍ଷ ଏକ ଚମତ୍କାର, ସେହି ବୃକ୍ଷ ଦେହେ ଫୁଟୁଥିବା ଫୁଲ ଲାଗେ ଭାରି ମନୋହର। ସକାଳୁ ସଞ୍ଜ ଘଡ଼ିଏ ଆୟୁଷ, ତଥାପି ସାର୍ଥକ ସିଏ ତାହାରି ଦର୍ଶନେ ଭାବୁକ ମନରେ ନବରବି ଉଇଁଯାଏ। ଧଳା ହଳଦିଆ ଗୋଲାପୀ ପାଖୁଡ଼ା ଚୋରାଏ ସଭିଙ୍କ ମନ, ତାରୂପକୁ ଦେଖି କୁନି ପିଲା ସବୁ ହୁଅନ୍ତି ବଡ଼ ଉଚ୍ଛର୍ଣ୍ଣ। ଫୁଲ ତୋଳିରେ ପୂଜନ୍ତି ତାଙ୍କର ଧୂଳି ଘରେ ଈଶ୍ୱରଙ୍କୁ, ମନ ଖୁସି କରି ନାଚନ୍ତି ଆନନ୍ଦେ ଫୋପାଡ଼ି ନିଜ ମୁଣ୍ଡକୁ। ବଗିଚାରେ ମାଳି ବାପାଟିଏ ପରି ବଢ଼ାଏ ଯତ୍ନ କରି, ଫୁଲଟିକୁ କେହି ତୋଳି ପକାଇଲେ ତା ହୃଦୟ ଯାଇ ଚିରି। ଫୁଲଟିଏ ସତେ କେଡ଼େ ଭାଗ୍ୟବାନ, ଦେବଶିରେ ସିଏ ବସେ, ବୋଧେ ଏପରିକା ଭାଗ୍ୟ ପାଇ ସିଏ ମୁରୁକି ମୁରୁକି ହସେ। ମୁହଁରେ ତାହାରି ଏହି ହସ ପାଇଁ ସଭିଙ୍କର ପ୍ରିୟ ହୁଏ, ତାହାରି ସହିତ ତୁଳନା ହେବାକୁ ବସ୍ତୁ କିଛି ନାହିଁ ହାଏ। ସତେଜତା ଆଉ ସକାରାତ୍ମକତା ଲକ୍ଷଣ ନେଇ ମୁଖେ ସଭିଙ୍କୁ ଶିଖାଏ ଜୀବନର ସୂତ୍ର, ଜୀବନ ବିତାଓ ସୁଖେ। ଜୀବନ ବିତାଓ ସୁଖେ। ଧନ୍ୟବାଦ।